ବ୍ୟାଗରେ ଲେଖା ହୋଇଛି ରବି ଆଣ୍ଡ ମଞ୍ଜୁ, ଆଉ ପାଖରେ ଫୁଲମାଳ ପିନ୍ଧି ଛିଡ଼ା ହୋଇଛନ୍ତି ଉଭୟ ରବି ଆଉ ମଞ୍ଜୁ। ପାଖରେ ସିନ୍ଦୁର ବି ଥୁଆ ହୋଇଛି। ଏବେ ଆପଣ ବୁଝିସାରିଥିବେ ଏଠି କ'ଣ ହେଉଛି। ଆଜ୍ଞା, ଏମାନେ ଦୁଇ ଜଣ ଅଛନ୍ତି ଥାନାରେ, ଆଉ ଏହିଠାରେ ହିଁ ଦୁହେଁ ମାଳ ଅଦଳ ବଦଳ କରି କେକ୍ କାଟୁଛନ୍ତି। ଏଥିରେ ଉଭୟଙ୍କ ପରିବାର ବି ଉପସ୍ଥିତ ଅଛନ୍ତି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ପାଡ଼ୁଆ ଥାନା ପରିସରରେ ଆଜି ଏକ ପ୍ରେମୀ ଯୁଗଳଙ୍କ ବିବାହ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଜନପ୍ରତିନିଧି ଏବଂ ଉଭୟଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ସେମାନଙ୍କୁ ବିବାହ କରିଛି ପାଡ଼ୁଆ ପୋଲିସ। ସ୍ଥାନୀୟ ବାଡ଼େଲ ଗାଁର ରବୀନ୍ଦ୍ର ଚାଲାଣ ଓ ସେହି ଗାଁର ମଞ୍ଜୁଳା ହନ୍ତାଳ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ପୋଲିସ ସୂଚନା ଅନୁଯାୟୀ ରବୀନ୍ଦ୍ର ଓ ମଞ୍ଜୁଳା ଦୁହେଁ ପରସ୍ପରକୁ ଭଲ ପାଉଥିଲେ। ସେମାନେ ବିବାହ କରିବା ପାଇଁ ମନସ୍ଥ ବି କରିଥିଲେ। ଗତ 3 ତାରିଖରେ ଦୁହେଁ ଘରୁ ଲୁଚି ପଳାଇଥିଲେ। ତାର 3 ଦିନ ପରେ ଅର୍ଥାତ 6 ତାରିଖ ଦିନ ରବୀନ୍ଦ୍ର ଗାଁ ମୁଣ୍ଡରେ ମଞ୍ଜୁଳାକୁ ଛାଡ଼ି କେଉଁଆଡ଼େ ପଳାଇଥିଲେ। ପରବର୍ତ୍ତୀ ସମୟରେ ରବୀନ୍ଦ୍ର ଆଉ ଧରା ଛୁଆଁ ଦେଇନଥିଲେ, ଫଳରେ ଗତ 21 ତାରିଖରେ ଥାନାର ଦ୍ୱାରସ୍ଥ ହୋଇଥିଲେ ମଞ୍ଜୁଳା। ପୋଲିସ ରବୀନ୍ଦ୍ରକୁ ଥାନାକୁ ଆଣିବା ସହ ଉଭୟଙ୍କ ପରିବାର ଲୋକଙ୍କୁ ଥାନାକୁ ଡକାଇଥିଲେ। ପରିବାର ସଦସ୍ୟ ଗାଁର ଭଦ୍ର ଲୋକଙ୍କ ଉପସ୍ଥିତିରେ ବୁଝାମଣା ହୋଇଥିଲା। ଏହାପରେ ଦୁହେଁ ବିବାହ କରିବାକୁ ହଁ ଭରିଥିଲେ, ଯାହାପରେ ଚୁକ୍ତିନାମା କରାଯାଇଥିଲା। ଥାନା ପରିସରରେ ଦୁହେଁ ଉଭୟଙ୍କୁ ଫୁଲମାଳ ପିନ୍ଧାଇ କେକ୍ କାଟି ବିବାହ କରିଥିଲେ। ତେବେ ଥାନା ପରିସରରେ ଏହି ନବଦମ୍ପତିଙ୍କୁ ସମସ୍ତେ ଆଶୀର୍ବାଦ କରିଥିଲେ। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।